ସେକ୍ସଟିଂ କିମ୍ବା ସେକ୍ସ ଟେଷ୍ଟିଂ ଅର୍ଥ ହେଉଛି ମୋବାଇଲରୁ ପରସ୍ପରକୁ ସେକ୍ସି ଚିତ୍ର ଏବଂ ମେସେଜ ପଠାଇବା। ଆଜିର ଡିଜିଟାଲ ଯୁଗରେ ସବୁକିଛି ସମ୍ଭବ ହୋଇପାରିଛି। ଏପରିକି ଡିଜିଟାଲ ଡିଭାଇସ୍ ସାହାଯ୍ୟରେ ଆପଣଙ୍କ ସାଥୀଙ୍କ ସହିତ ଯୌନ ବାର୍ତ୍ତାଳାପ ମଧ୍ୟ ହୋଇପାରୁଛି। ସେକ୍ସଟିଂ ହେଉଛି ଏକ ଶବ୍ଦ ଯାହା ଯୌନ କାର୍ଯ୍ୟକଳାପ ସହିତ ଜଡ଼ିତ ଏବଂ ଲୋକମାନେ କାମରୁ ସମୟ ବାହାର କରି ମଧ୍ୟ ସେକ୍ସଟିଂ କରିବାକୁ ଭୁଲନ୍ତି ନାହିଁ। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ସେକ୍ସଟିଂର ଧାରା ବଢ଼ୁଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍କୁଲ ଏବଂ କଲେଜ ଯାଉଥିବା ବାଳକ ଓ ବାଳିକାମାନେ ସେକ୍ସଟିଂରେ ନିଶା ପାଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ଭବିଷ୍ୟତ ଦୁର୍ବଳ ହୋଇଯାଉଛି। ମୋବାଇଲ ଫୋନ, କମ୍ପ୍ୟୁଟର, ଟାବଲଟ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଡିଭାଇସ୍ ମାଧ୍ୟମରେ ଆପଣଙ୍କ ସାଥୀଙ୍କୁ ଅନ୍ତରଙ୍ଗ ମେସେଜ, ଫଟୋ ଏବଂ ଭିଡିଓ ପଠାଇବା ଏବଂ ଗ୍ରହଣ କରିବାର କାର୍ଯ୍ୟ ହେଉଛି ସେକ୍ସଟିଂ। ଯେହେତୁ ନାମରୁ ଏହା ସ୍ପଷ୍ଟ ହୋଇଛି, ସେକ୍ସଟିଂ ଦୁଇଟି ଶବ୍ଦ ଯୌନ ଏବଂ ପାଠ୍ୟକୁ ନେଇ ଗଠିତ, ଯାହାର ଅର୍ଥ ହେଉଛି ଯୌନ ସମ୍ବନ୍ଧୀୟ ମେସେଜ ପଠାଇବା। ଆଜିକାଲି ଲୋକଙ୍କ ମଧ୍ୟରେ ସେକ୍ସଟିଂ ବହୁତ ଲୋକପ୍ରିୟ ହେଉଛି। ଯେହେତୁ ଲୋକମାନେ ବର୍ତ୍ତମାନ ଯୌନ ସମ୍ବନ୍ଧରେ ଖୋଲାଖୋଲି ଭାବରେ କହିବା ଆରମ୍ଭ କରିଛନ୍ତି, ସେହିଭଳି ଲୋକମାନେ ସେକ୍ସଟିଂ ମାଧ୍ୟମରେ ବିନା ଦ୍ୱିଧାରେ ସେମାନଙ୍କର ଯୌନ ଇଚ୍ଛା ପ୍ରକାଶ କରୁଛନ୍ତି। ସେକ୍ସଟିଂ ମାଧ୍ୟମରେ ଅଧିକାଂଶ ଲୋକ ତାଙ୍କ ସହିତ ସେକ୍ସ କିମ୍ବା ଥଟ୍ଟା କରି ଅନ୍ୟ ଜଣକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଆଜିକାଲି ପୁଅ ଏବଂ ଝିଅମାନେ ସେକ୍ସଟିଂରେ ଅଧିକ ନିଶା ପାଉଛନ୍ତି, ଯେଉଁଥିପାଇଁ ଉଭୟ ଅଧ୍ୟୟନ ଏବଂ ସମୟ ନଷ୍ଟ ହେଉଛି। ଯେହେତୁ ସେକ୍ସଟିଂ ହେଉଛି ଏକ ଯୌନ ମେସେଜ, ଯଦି ଆପଣଙ୍କର ଫୋନ୍ ଅନ୍ୟର ହାତରେ ଥାଏ, ତେବେ ଆପଣ ଲଜ୍ଜିତ ଅନୁଭବ କରିପାରନ୍ତି। ବିଶ୍ୱାସ କରାଯାଏ ଯେ ସେକ୍ସଟିଂ କରିବା ପରିବର୍ତ୍ତେ ଜଣେ ନିଜ ସାଥୀ ସହିତ ସିଧାସଳଖ ଅନ୍ତରଙ୍ଗ ହେବା ଉଚିତ। ସେକ୍ସଟିଂ କରିବା କେବଳ ଉତ୍ସାହ ବଢ଼ାଇଥାଏ ଏବଂ ଯୌନ ଇଚ୍ଛା ପୂରଣ ହୁଏ ନାହିଁ। କେତେକ କ୍ଷେତ୍ରରେ ଅନ୍ୟ ଜଣଙ୍କ ସହିତ ଯୌନ ସମ୍ପର୍କ ଥିବାବେଳେ ଅନ୍ୟ ଜଣକୁ ସେକ୍ସଟିଂ ମାଧ୍ୟମରେ କଥାବାର୍ତ୍ତା କରି ପ୍ରତାରଣା କରାଯାଏ। ସେକ୍ସଟିଂ ଏକ ନିଶା ଭଳି ଏବଂ ବେଳେବେଳେ ଏହା ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ସେକ୍ସ ଏବଂ ପ୍ରଜନନ ସମ୍ବନ୍ଧୀୟ ଏହି ଚାରୋଟି ପ୍ରଶ୍ନ, ଯାହାର ଉତ୍ତର ଆପଣ ଜାଣିବା ଉଚିତ। ଯଦି ଆପଣଙ୍କର ପରିବାର ସଦସ୍ୟମାନେ ଆପଣଙ୍କର ସେକ୍ସଟିଂରେ ଧରାପଡ଼ିଯାନ୍ତି, ତେବେ ଆପଣଙ୍କ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଯାଇପାରେ। ସେକ୍ସଟିଂ ମାଧ୍ୟମରେ କିଛି ଲୋକ ସେମାନଙ୍କର ଯୌନ ଇଚ୍ଛା ଏବଂ ଅନ୍ତରଙ୍ଗ କଥାବାର୍ତ୍ତା ଶୁଣିବା ପରେ ନିଜ ସାଥୀ ଉପରେ ସନ୍ଦେହ କରିବା ଆରମ୍ଭ କରନ୍ତି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ସମାପ୍ତ ହେବାର ସମ୍ଭାବନା ଥାଏ। ଯଦି ତୁମେ ତୁମର ଫଟୋ ସେକ୍ସଟିଂ ମାଧ୍ୟମରେ କାହାକୁ ପଠାଉଛ, ସେ ଏହାକୁ ସାର୍ବଜନୀନ କରିବାକୁ ଧମକ ଦେଇ ତୁମକୁ ବ୍ଲାକମେଲ ମଧ୍ୟ କରିପାରିବ। ତେଣୁ ତୁମର କୌଣସି ବନ୍ଧୁଙ୍କୁ ବ୍ୟକ୍ତିଗତ ଚିତ୍ର ପଠାଇବା ଠାରୁ ଦୂରେଇ ରୁହ। ମୋବାଇଲ ଟେକ୍ନୋଲୋଜି ସହିତ ସେକ୍ସଟିଂ ଅତି ସାଧାରଣ ହୋଇଗଲାଣି। ସେକ୍ସଟିଂ କେବଳ ଫୋନ୍ କିମ୍ବା ଆଇଟି ସମ୍ବନ୍ଧୀୟ ଏକ ସମସ୍ୟା ନୁହେଁ, ଏହା ଏକ ସମର୍ପକର ସମସ୍ୟା, ତେଣୁ ଏହାକୁ ଅତି ଚିନ୍ତାଧାରାରେ କରାଯିବା ଉଚିତ।